ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁରୀ ଗଲାବେଳେ ବାଟରେ ବୀରଗୋବିନ୍ଦପୁର ପଡ଼େ। ମା ଦକ୍ଷିଣକାଳୀଙ୍କର ମନ୍ଦିର ରହିଛି ସେଇ ଗ୍ରାମରେ। ତ ଆମେ ପୁରୀ ଯିବା ପୂର୍ବରୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ ଯାଇକି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିର ପାଖରେ। ତ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳେ ମାଆଙ୍କର ମଧ୍ୟାହ୍ନ ଆରତୀ ଚାଲିଥିଲା, ତ ଏତେ ଭିଡ଼ ନଥିଲା ମନ୍ଦିରରେ। ଦର୍ଶନ କରିବା ପାଇଁ କୌଣସି ବି ଅସୁବିଧା ହେଲାନି, ଆରାମସେ ଦର୍ଶନ କରିହେଲା। ତ ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି, ଭିଡ଼ିଓ ମାଧ୍ୟମରେ ନିହାତି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ପୁରୀ ଗଲାବେଳେ ନିଶ୍ଚୟ ଥରେ ମାଆଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ଯାଆନ୍ତୁ। ମା ବହୁତ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ମାଆଙ୍କର ଏ ପୀଠଟିକୁ ତନ୍ତ୍ର ପୀଠରେ ନାମିତ କରାଯାଇଛି। ଆଉ ମାଆଙ୍କ ମନ୍ଦିର ନିକଟରେ ମଧ୍ୟ ବିଶ୍ୱନାଥ ମନ୍ଦିର ବା ମହାଦେବ ବାବା ବିଶ୍ୱନାଥ ମନ୍ଦିର ଅବସ୍ଥିତ, ଯିଏକି ଶିବ ମନ୍ଦିର। ତ ମା ଯେହେତୁ କାଳୀ ରୂପରେ ପୂଜା ପାଉଛନ୍ତି, ମାଆଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଆମର କାଳୀ ପୂଜା ବା ଦୀପାବଳି। ତ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ବହୁତ ସୁନ୍ଦର ଜାଗାଟି। ନିଶ୍ଚୟ ଯେଉଁମାନେ ଯାଇନାହାନ୍ତି, ଯିବେ। ତ ମାଆଙ୍କର ପ୍ରସାଦ ମଧ୍ୟ ଆମେ ସେଠି ପାଇ, ଯେହେତୁ ମଧ୍ୟାହ୍ନ ଟାଇମ୍ରେ ପହଞ୍ଚିଥିଲୁ, ତ ପ୍ରସାଦ ମଧ୍ୟ ପାଇଥିଲୁ। ମାଆଙ୍କ ପାଖରେ ଆମିଷ ହିଁ ପ୍ରସାଦ ଭୋଗ ଲାଗେ। ତ ଭୋଗରେ ଥିଲା କାନିକା ଆଉ ଆମିଷର ଗୋଟେ ବେସର। ଆମେ ଖାଇକି ସେଠାରୁ ବାହାରିଥିଲୁ ପୁରୀକୁ, ପୁରୀ ପାଇଁ ବାହାରି ଯାଇଥିଲୁ। ତ ସେଇଟା ମୁଁ ନେକ୍ସଟ ପାର୍ଟରେ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ କେମିତି ଲାଗିଲା ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।